ମାନେ ଗୀତ ଗୀତରୁ ସବୁକିଛି ଆରମ୍ଭ ହେଲା। ରାୟଗଡ଼ା ଭଳି ସ୍ଥାନରୁ ଆସି ରିଆଲିଟି ଶୋରେ ପହଞ୍ଚିବା ଆଉ ତାପରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ଯିବା, ଇଏ ପୁରା କେମିତି ଥିଲା? ସେଦିନର ସେ କାହାଣୀ କ'ଣ ଥିଲା? ବହୁତ ଛୋଟ ଥିଲି, ମୋତେ 12 ବର୍ଷ ହେଇଥିଲା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଥିଲି ରିଆଲିଟି ଶୋ ପାଇଁ। ଭଏସ୍ ଅଫ୍ ଓଡ଼ିଶା ଜୁନିୟରରେ ମୁଁ ଥିଲି। ଛୋଟବେଳରୁ ଗୀତ ଶିଖିବା ଆରମ୍ଭ ହେଇଥିଲା, କିନ୍ତୁ ଏତେ ମାନେ ବାହାର ଦୁନିଆ କେମିତି କ'ଣ, ରିଆଲିଟି ଶୋ କେମିତି ହୁଏ, କେମିତି କେଉଁ କେଉଁ ଟାଇପ୍ର ମ୍ୟୁଜିକ୍ ଶିଖିବା କଥା, ଏତେ କିଛି ଆଇଡ଼ିଆ ନଥିଲା। ଆସିଥିଲି ବହୁତ କିଛି ଆଶା ନେଇକି, ଫ୍ୟାମିଲି ସପୋର୍ଟ ବହୁତ ଥିଲା। ବାପା ଯିଏ ମୋର ବହୁତ ମ୍ୟୁଜିକ୍ ଲଭର୍ ସିଏ, ତାଙ୍କରି ଯୋଗୁଁ ହିଁ ଯାହା ବି କିଛି ଆଜି ଛୋଟିଆ ଯାହା ବି ଜାଗାରେ ପହଞ୍ଚିଛି। ବହୁତ ଭଲ ଥିଲା ଜର୍ନି, ବହୁତ କଷ୍ଟ ଥିଲା, ଆଗକୁ ବି ଷ୍ଟ୍ରଗଲ୍ ଅଛି, ରହିବ। ଆପଣଙ୍କର ହେଇଛି ବହୁତ କିଛି ଆଶା ନେଇକି ଆସିଥିଲେ, ଆଶା ସବୁ କିଛି ପୂରଣ ହେଇଛି ନା ବାକି କିଛି ଅଛି? ଆଶା ଯଦି ପୂରଣ ହେଇଯିବ ତାହେଲେ ମଣିଷ ଜୀବନର ବଞ୍ଚିବାର କିଛି ଲାଭ ନାହିଁ। ଆଶା ତ ସବୁବେଳେ ରହିବ, କିଛିଟା ପୂରଣ ହେଇଛି, କିଛିଟା ପୂରଣ ହେବା ପାଇଁ ଯିବ, ତାର ଷ୍ଟ୍ରଗଲ୍ ଚାଲିଛି। କ'ଣ ପୂରଣ ହେଇଛି, କ'ଣ ପୂରଣ ହେବାକୁ ଯାଉଛି? ପୂରଣ ହେଇଛି ସେମିତି କହିବାକୁ ଗଲେ, ଭାବିନଥିଲି କେବେ କି ଗୋଟେ ସିଙ୍ଗିଂ ଲାଇନ୍ରେ ଗୋଟେ ରିଆଲିଟି ଶୋକୁ ଆସିବି, ନ୍ୟାସନାଲ୍ ପ୍ଲାଟଫର୍ମରେ ପରଫର୍ମାନ୍ସ ଦେବି, ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ସୁଯୋଗ ମିଳିବ, ଦେନ୍ ବହୁତ ସାରା ଅବ୍ରଡ୍ ଫରେନ୍କୁ ବି ଚାନ୍ସ ମିଳିବ ଯିବା ପାଇଁ ବିକଜ୍ ଅଫ୍ ଦିସ୍ ମ୍ୟୁଜିକ୍। ଏତେ ଲୋକଙ୍କୁ ଭଲ ପାଇବା ମିଳିବ, ଫ୍ୟାମିଲିର ବି ଏତେ ସପୋର୍ଟ ମିଳିବ, ବହୁତ ସାରା ଜିନିଷ ପୂରଣ ହେଇଛି। ଆଉ ଯେଉଁ ଜିନିଷ ପୂରଣ ହେଇନି ସେଇଟା ଏବେ କହିଦେଲେ ତ ହେବନି ଫ୍ୟୁଚର୍ରେ। କିନ୍ତୁ ଆପଣ କହିଲେ କିଛି ପରିବାରରେ ବହୁତ ସପୋର୍ଟ ମିଳିଛି ଆପଣଙ୍କୁ, କୁହାଯାଏ ନର୍ମାଲି ଯେଉଁମାନେ ମାନେ ମୁଁ ଆମ ଓଡ଼ିଆଙ୍କ କଥା କହୁଛି, ବ୍ରାହ୍ମଣ ପରିବାର ମାନେ ପୂଜା ପାଠ ଏସବୁରେ ଟିକେ ଧ୍ୟାନ ଦେବ, ପାଠପଢ଼ା ଏସବୁରେ ସମସ୍ତେ ଧ୍ୟାନ ଦେଇଥାନ୍ତି, କିନ୍ତୁ ଆପଣଙ୍କ ଘରେ ସେତିକି ସହଜରେ କ'ଣ ଛାଡ଼ି ଦେଇଥିଲେ ଯେ ଏଇ ଲାଇନ୍କୁ ଯିବା ପାଇଁ? ଜମା ବି ନୁହଁ, ମୋ ଘରେ ମାନେ ଆମର ହେଉଛି ଗୋଟେ ଟିପିକାଲ୍ କନ୍ଜରଭେଟିଭ୍ ଫ୍ୟାମିଲି, ପୁରା ଆମର ଯୌଥ ପରିବାର, ବହୁତ ମାନେ ସେମାନେ ବହୁତ ଅଧିକ ଫୋକସ୍ କରନ୍ତି ପାଠ ପଢ଼ାପଢ଼ିକୁ ନେଇକି। ମୋ ଜେଜେମା ଯିଏ ସିଏ ବହୁତ ରାଗିଥିଲେ ଯେତେବେଳେ ମୁଁ ଗୀତ ଆକ୍ଟିଂ ଡ୍ୟାନ୍ସ ଲାଇନ୍ରେ ଯେତେବେଳେ ଆସିଥିଲି, ଆମ ଘର ଝିଅ ଯାଇକି କରିବ ଏମିତି ଥିଲା। ବଟ୍ କେଉଁଠି ନା କେଉଁଠି ବାପାଙ୍କର ବହୁତ ଇଚ୍ଛା ଥିଲା, ସିଏ ମୋ ନାଁ ବି ରଖିଥିଲେ ଅନୁରାଧା, ଏଥିପାଇଁ ତାଙ୍କ ଫେଭରେଟ୍ ସିଙ୍ଗର୍ ଥିଲେ ଅନୁରାଧା ପଡ଼ୱାଲ। ତ ମୁଁ ଜନ୍ମ ହେବା ପରେ ତାଙ୍କର ଇଚ୍ଛା ଥିଲା କି ମୋ ଝିଅକୁ ଯେମିତି ହେଲେ ବି ସିଙ୍ଗିଂ ଲାଇନ୍ରେ ତାକୁ ଛାଡ଼ିବି। ତ ଫାର୍ଷ୍ଟ ଯେତେବେଳେ ମୁଁ ଗାଇବା ପାଇଁ ଆସୁଥିଲି, ଓଡ଼ିଶୀ ଡ୍ୟାନ୍ସ ବି କରୁଥିଲି ଘରେ, ମାନେ ଆମର ଯେଉଁ ଟିପିକାଲ ବଡ଼ବାପା ବଡ଼ମା ଜେଜେମା ଏମାନେ ରାଗୁଥିଲେ, ସପୋର୍ଟ ଏତେ ନଥିଲା, ମାନେ ସେମାନେ ଏମିତି ଡାଇରେକ୍ଟଲି ସପୋର୍ଟ କରୁନଥିଲେ, ବଟ୍ ଦେ ୱେର୍ ହାପି ଏନି ହାଉ। ବଟ୍ ଏବେ ସମସ୍ତେ ଖୁସି ଆଉ ସମସ୍ତେ ବହୁତ ହିଁ ପ୍ରାଉଡ଼୍ ଫିଲ୍ କରନ୍ତି ନେଇକି, ଆଣ୍ଡ ମା ବାପାଙ୍କ ସପୋର୍ଟ ବହୁତ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।